పుస్తకం అమ్మగా చురువు సబ్బపతిలా అవునిత అవునోడోనో 어때서 아우 서틀리 저거들 연글라래 그때 라니 모마치 그때 사태만 누구서 또래 바꿨을라 무스타데 그 무스타저 그데키 라니 다 사태만 누구 거일라 이거 진짜 못하나오 버려 ଆମେ ଗଛରେ ଆମର ଘର ତିଆରି କରିପାରିବା ଏଇ ଗଛ ପାଇଁ ମୋ ସାଙ୍ଗମାନେ ସାଙ୍ଗରେ ଘରଟିଏ କରୁଛି କ'ଣ ଆମେ ତମ ଦଳରେ ଆମ ବସାଇ ପାରିବୁ ନା କେବ ମୋ ଉପରେ ରାଜ କରିବ ମୋ ଉପରେ ଘର କରିବ ଏଇଟା ମୋତେ ବସାତ ନୁହଁ ତମ ପାଇଁ ଅନ୍ୟ ଜାଗା ଯା ତୁ ଦୁଷ୍ଟ ଅଜକୁ ଦେଖି ନାନୀ ମୋ ମାଝି ମନ ଦୁଃଖ ହେଲା ତେବେ ଆମ୍ବ ଗଛ ନାନୀକୁ ପାଖକୁ ଡାକିଲା ଆଉ କହିଲା ନାନୀ ମୋ ମାଝି ତୁ ସାଥୀମାନଙ୍କ ସହିତ ଏଇଠିକି ଆସ ଆଲୋ ମୋ ଦାନରେ ମିଠା ପାଇଁ ବସା ପାଣି ମୋତେ ଖୁସି ଲାଗିବ ମୁଁ ତୁମ କାମରେ ଆସିଲି ଧନ୍ୟବାଦ ଆମ୍ବ ଭାଇ ସମସ୍ୟା ଭାବ ତମ ପର କରିବା ମିଠା ଏମିତି ମୋ ଆମ୍ବ ଗଛରେ ବସା ରହିବାକୁ ଲାଗିଲେ ଗୋଟିଏ ଜଙ୍ଗଲରେ ନିଜର କାତୁରିଆ ଗଛ କାଟିବାକୁ ଆସିଲେ ଆମ୍ବ ଗଛକୁ ଦେଖି ଖୁସି ହେଇଗଲେ ଆଉ କହିଲେ ଆରେ ଗଛଟା ବହୁତ ମୋଟା ଯାହା ଡାଳ ଚିପିବା ତମକୁ ବହୁତ ପଇସା ମିଳିବ ଠିକ କଥା କହିଛ ଚାଲ ଆମେ ତାକୁ କାଟିଦେବା ହଁ ଚାଲ ଆରେ ଏ ଗଛଟା ମୋ ମନକୁ ବସାଛି ଯଦି ଗଛ ପାଖକୁ ଯିବା ତାହେଲେ ମୋ ମାଛ ଆମକୁ ଭାଳିବେ ସେତିକି ଦେଖ ସାମ୍ନାରେ ଆଉ ଗୋଟେ ଗଛ ଅଛି ସେ ଏଇ ଗଛଟାର ବେଶୀ ଘନ ଚାଲ ଆମେ ତାକୁ କାଟିଦେବା ହଁ ଚାଲ କାତୁରିଆ ମୋ ମଝିକୁ କୋଇଲରେ କୁସ୍ତ ଗଛକୁ କାଟିବାକୁ ଲାଗିଲେ ଏଇ ଗଛଟା ବହୁତ ମୋଟା ଆର ଦାମ ବି ବହୁତ ମିଳିବ ହଁ ଏଥିରୁ ତ ମହୁମାଛି ବି ନାହାନ୍ତି ଚାଲ ଆମ ୟାକୁ ଜଲ୍ଦି କାଟି ପକେଇବା ମହୁମାଛି ସାଥୀମାନଙ୍କ ସହିତ ଏଠିକି ଆସ ମୋତେ ଲାଗୁଛି ଆମକୁ ଦରକାର